ସମସ୍ତଙ୍କ ପାଇଁ ଖୁସି ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ପଞ୍ଜିକରଣ କରି ଆପଣ ନିଜ ସ୍ୱାସ୍ଥ୍ୟ ଆଇଡି ସୃଷ୍ଟି କରିପାରିବେ। ଏହା ଅଧୀନରେ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ପରିଚୟ ରହିବ। କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଗୁପ୍ତ ରହିବ। ସିଙ୍ଗିଲ କ୍ଲିକ୍ରେ ନାଗରିକ ସ୍ୱାସ୍ଥ୍ୟ ସେବା ସୁବିଧା ଆକ୍ସେସ୍ କରିପାରିବେ। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ ହେବାକୁ ଯାଉଛି। ସରକାର ଏହି ମିଶନକୁ ଐତିହାସିକ ବୋଲି କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂତନ କ୍ରାନ୍ତି ଆଣିବାକୁ ଥିବା ଏହି ଜାତୀୟ ଡିଜିଟାଲ ହେଲ୍ଥ ମିଶନ କ'ଣ, ଆସନ୍ତୁ ନଜର ପକାଇବା। ଏହି ମିଶନ ଜରିଆରେ ଯୋଡ଼ି ହେବେ ଦେଶର ସମସ୍ତ ଜନତାଙ୍କ ସହ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଘରୋଇ ଓ ସରକାରୀ ଡାକ୍ତରଖାନା। ପ୍ରତ୍ୟେକ ନାଗରିକଙ୍କର ଏକ ହେଲ୍ଥ ଆଇଡି ରହିବ। ଏଥିରେ ସମସ୍ତ ସ୍ୱାସ୍ଥ୍ୟ ବିବରଣୀ ରହିବ। ଯେତେବେଳେ ବି ଜଣେ ବ୍ୟକ୍ତି ଡାକ୍ତରଖାନା ଯିବେ ବା ଡାକ୍ତରଙ୍କ ପାଖକୁ ଯିବେ, ସେତେବେଳେ ଏହି ବିବରଣୀ ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇବାରେ ସାହାଯ୍ୟ କରିବ। ଜଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବିବରଣୀ ଯେତେବେଳେ ଡାଟାବେସ୍ରେ ଉପଲବ୍ଧ ହେବ, ସେତେବେଳେ ବାରମ୍ବାର ଆଉ ରୋଗୀଙ୍କୁ ପରୀକ୍ଷା କରାଯିବ ନାହିଁ। କେଉଁ କେଉଁ ଔଷଧ ପୂର୍ବରୁ ରୋଗୀ ଖାଇଛନ୍ତି, ପୂର୍ବରୁ କେଉଁ ସବୁ ରୋଗର ଚିକିତ୍ସା କରାଯାଇଛି, ସମସ୍ତ ତଥ୍ୟ ରହିବ ଏହି ଡାଟାବେସ୍ରେ। ଡିଜିଟାଲ କାର୍ଡରେ ଜଣେ ବ୍ୟକ୍ତିଙ୍କର ରୋଗୀ ବିବରଣୀ, ଔଷଧ ବିବରଣୀ, ଟେଷ୍ଟ ବିବରଣୀ ବି ରହିବ। ଏହା ସହ ଜାତୀୟ ସ୍ତରୀୟ ହେଲ୍ଥ ପୋର୍ଟାଲ ପ୍ରତିଷ୍ଠା ହେବାକୁ ଯାଉଛି। କେବଳ ଏତିକି ନୁହେଁ, ନାଗରିକମାନେ ସ୍ୱତନ୍ତ୍ର ଆପ୍ଲିକେସନରୁ କେଉଁ ଡାକ୍ତରଙ୍କ ପାଖକୁ ଯିବେ ତାର ପରାମର୍ଶ ଅନ୍ଲାଇନ୍ରେ ହିଁ ମିଳିପାରିବ। ଏପରିକି ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ମଧ୍ୟ ଅନ୍ଲାଇନ୍ରେ ପାଇପାରିବେ ସାଧାରଣ ଲୋକେ। ଏହି ମିଶନ ଅଧୀନରେ ଏକ ସ୍ୱତନ୍ତ୍ର ଡିରେକ୍ଟୋରିଏଟ୍ ତିଆରି ହେବାକୁ ଯାଉଛି, ଯେଉଁଥିରେ ଡାକ୍ତରଙ୍କର ସବିଶେଷ ତଥ୍ୟ ରହିବ। ତା ସହ ଡାକ୍ତରଖାନା, ଲାବୋରେଟୋରୀ, ମେଡିସିନ ଷ୍ଟୋର, କ୍ଲିନିକ୍ ସମ୍ପର୍କିତ ତଥ୍ୟ ମଧ୍ୟ ଉପଲବ୍ଧ ରହିବ ଏହି ଡିରେକ୍ଟୋରେଟ୍ରେ। 2020 ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାର ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ପାଇଲଟ ପ୍ରୋଜେକ୍ଟ ବିଷୟରେ ଘୋଷଣା କରିଥିଲେ। ସମ୍ପ୍ରତି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଏକ ଆଗୁଆ ପ୍ରକଳ୍ପ ଭାବେ 6 କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏ ଏହାର ପ୍ରତିଷ୍ଠାର ତୃତୀୟ ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ଏହି ମିଶନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ହେଉଛି ପ୍ରତ୍ୟେକ ନାଗରିକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଇଡି ପ୍ରଦାନ କରାଯିବ। ଏହି ଆଇଡି ସେମାନଙ୍କ ସ୍ୱାସ୍ଥ୍ୟ ଆକାଉଣ୍ଟ ଭାବେ କାର୍ଯ୍ୟ କରିବ। ଆବଶ୍ୟକ ସ୍ଥଳେ ସେମାନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିବରଣୀକୁ ମୋବାଇଲ ଆପ୍ଲିକେସନ ଦ୍ୱାରା ଲିଙ୍କ୍ କରିହେବ କିମ୍ବା ଦେଖିହେବ। ଆହୁରି ମଧ୍ୟ ଏଥିପାଇଁ ହେଲ୍ଥ କେୟାର ପ୍ରଫେସନାଲ ରେଜିଷ୍ଟ୍ରି, ସ୍ୱାସ୍ଥ୍ୟ ସୁବିଧା ରେଜିଷ୍ଟ୍ରି ତିଆରି କରାଯିବ, ଯାହା ଏ କ୍ଷେତ୍ରରେ ସମସ୍ତ ଆଧୁନିକ ଏବଂ ପାରମ୍ପରିକ ଚିକିତ୍ସା ସହ ଔଷଧ ବ୍ୟବସ୍ଥା ପ୍ରଦାନକାରୀଙ୍କର ଏକ ରିପୋଜିଟରୀ ଭାବେ କାମ କରିବ। ସଂକ୍ଷେପରେ, ଏହି ରିପୋଜିଟରୀରେ ଚିକିତ୍ସକ, ହସ୍ପିଟାଲ, ଚିକିତ୍ସା ସେବା ଯୋଗାଣ ସଂକ୍ରାନ୍ତରେ ସମସ୍ତ ତଥ୍ୟ ରହିବ ଏବଂ ଏହା ସାହାଯ୍ୟରେ ଚିକିତ୍ସା ସେବା ବ୍ୟବସ୍ଥା ଅଧିକ ବ୍ୟାପକ ତଥା ସଫଳ କରାଯିବ। ଆପଣମାନେ ମଧ୍ୟ healthid.ndhm.gov.inରେ ନିଜର ପଞ୍ଜୀକରଣ କରି ଆପଣଙ୍କର ସ୍ୱାସ୍ଥ୍ୟ ଆଇଡି ସୃଷ୍ଟି କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।